ଅଲରାଉଣ୍ଡର ଅବସ୍ଥିଆ କମେଡି କରେ କ୍ୟାରେକ୍ଟର କରେ ଆଉ ମୋ ଭିଲିଆନ ଯୋଉଟା ଟମାଟୋ ରେଡି ହେଇଯା ରେ ଅଲରାଉଣ୍ଡର ରେଡି ହେଇଯା 15 ବର୍ଷ ପରେ ଢିକି ତୁରା ଧାନ କୁଟିବ ଢିକି ଦେ ତୁ ଲୁକେଇଲ ଧାନ ଆଜ୍ଞା ନମସ୍କାର। ନମସ୍କାର ନମସ୍କାର ଘର ବଡ଼ ଲେବିଲେ ପାଖରେ ରହିବ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କେବଳ ଆପଣଙ୍କ ଦୟାରେ ଆମେ ମୁଣ୍ଡକୁ ଯିବାକୁ ଛାତ ଖଣ୍ଡେ ପାଇଛୁ। ମୁଁ କିଏ पुरुष है नारी को आतो नहीं मरछ तमे पुरुष ना नपुंसक 17,000 मद पैसा बाकी काबरी परस्ती को माडो मारिबो 15 वर्ष बाबा रामदेव भूमिका अभिनय कले सलमान खाई आसली चुमा खाइबाको चुमा तो मिलानी चापुड़ा मिलला 10टा मारिकी आउ 15टा मारिबी ए 50,000 टंका